ମାଂସାହାର ପୁଣ୍ୟ ନା ପାପ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ମିଷ୍ଟି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମାଂସାହାର ପୁଣ୍ୟ ଅଟେ ନା ପାପ, ଏହି ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ, ନଚେତ୍ ଆପଣଙ୍କୁ ପାପ ଲାଗିପାରେ, କାରଣ ଏହା ହେଉଛି ଗରୁଡ଼ ପୁରାଣର ଏକ ପବିତ୍ର କଥା। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଜର ଜ୍ଞାନ ବୃଦ୍ଧି କରନ୍ତୁ। ଏହି କଥା ସେହି ସମୟର। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ବାଲ୍ୟକାଳରେ ଥିଲେ। ଦିନକର କଥା, ଶ୍ରୀକୃଷ୍ଣ ଏକ ଗଛ ମୂଳେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଏକ ହରିଣ ଦୌଡ଼ି ଦୌଡ଼ି ଆସିଲା ଏବଂ ତାଙ୍କ ପଛରେ ଯାଇ ଲୁଚିଗଲା। ସେହି ହରିଣଟି ବହୁତ ଭୟଭୀତ ଥିଲା। ଭଗବାନ ଶ୍ରୀକୃଷ୍ଣ ତା ମୁଣ୍ଡରେ ହାତ ବୁଲାଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ତାର ପିଛା କରି କରି ଜଣେ ଶିକାରୀ ମଧ୍ୟ ସେଠାରେ ଆସି ପହଞ୍ଚିଗଲା ଏବଂ କହିଲା, ଏହା ମୋ ଶିକାର, ଏହାକୁ ମୋତେ ଦେଇଦିଅ, ଏହା ଉପରେ କେବଳ ମୋର ଅଧିକାର ଅଛି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରତ୍ୟେକ ଜୀବିତ ଜୀବ ଉପରେ କେବଳ ତାହାର ନିଜର ହିଁ ଅଧିକାର ଥାଏ, ଅନ୍ୟ କାହାର ନୁହେଁ। ସେତେବେଳେ ଶିକାରୀ ଜଣକ କ୍ରୋଧିତ ହୋଇ କହିଲା, ଏହା ମୋର ଶିକାର, ଏହାକୁ ମୁଁ ରୋଷେଇ କରି ଖାଇବି। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେକୌଣସି ଜୀବକୁ ମାରି ଖାଇବା ପାପ ଶ୍ରେଣୀଭୁକ୍ତ ଅଟେ। କ'ଣ ତୁମେ ପାପର ଭାଗିଦାର ହେବାକୁ ଚାହୁଁଛ? ମାଂସାହାର ପୁଣ୍ୟ ନା ପାପ, କ'ଣ ତୁମେ ଧର୍ମ ବିଷୟରେ ଜାଣିନାହଁ? ସେତେବେଳେ ଶିକାରୀ କହିଲା, ମୁଁ ଆପଣଙ୍କ ଭଳି ଏତେ ଶିକ୍ଷିତ ନୁହେଁ ଯେ ମାଂସାହାର ପୁଣ୍ୟ ନା ପାପ ତାହା ଜାଣିବି, କିନ୍ତୁ ମୁଁ ଏତିକି ଜାଣେ ଯେ ଜୀବକୁ ମାରି ଖାଇବାରେ କୌଣସି ଅସୁବିଧା ନାହିଁ। ମାଂସାହାର ଦ୍ୱାରା ତ ମୁଁ ସେହି ଜୀବକୁ ସଂସାରର ଜୀବବନ୍ଧନରୁ ମୁକ୍ତ କରୁଛି। ତେବେ ମାଂସାହାର ପାଇଁ କାହିଁକି ମନା କରାଯାଏ? ମାଂସାହାରୀ ହେବାକୁ କାହିଁକି ବାରଣ କରାଯାଏ? ଏମିତି ବି ମୁଁ ଏହାକୁ ମାରି ନୀଚ ଯୋନିରୁ ମୁକ୍ତି ଦେଇ ପୁଣ୍ୟ ହିଁ ଅର୍ଜନ କରୁଛି। ତେବେ ଏହା ଉପରେ କଟକଣା କାହିଁକି? ଏହାକୁ ତ ପ୍ରୋତ୍ସାହନ ଦେବା ଉଚିତ। ମୁଁ ଯେତେଦୂର ଶୁଣିଛି, ଜୀବହତ୍ୟା ବିଷୟରେ ତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ପୂର୍ବକାଳରେ ରାଜାମାନେ ଶିକାର କରୁଥିଲେ। ଏହିଭଳି ଅନେକ ଯୁକ୍ତି ବାଢ଼ି ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ତେବେ କାହିଁକି ଏହି ମାଂସାହାର ଭୁଲ ଏବଂ ପାପ ଶ୍ରେଣୀରେ ଆସେ, ଆପଣ ହିଁ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ ଯେ ମାଂସ ଖାଇବା ଯୋଗୁଁ ଏହାର ବୁଦ୍ଧି ତାମସିକ ହୋଇଯାଇଛି ଏବଂ ଏହା ନିଜର ଚିନ୍ତା କରିବା ଓ ବୁଝିବାର ଶକ୍ତି ମଧ୍ୟ ହରାଇ ବସିଛି। ତେଣୁ ଶ୍ରୀକୃଷ୍ଣ କହିଲେ, ଏହି ଅସରନ୍ତି ବିଷୟ ଉପରେ ପ୍ରଥମେ ମୁଁ କୌଣସି ମତ ଦେବି ନାହିଁ। ମୋର ଏହି ଛୋଟ କାହାଣୀଟିକୁ ଶୁଣିବା ପରେ ତୁମେ ନିଜେ ହିଁ ଉତ୍ତର ଦେବ ଯେ ମାଂସାହାର ପୁଣ୍ୟ ନା ପାପ ଏବଂ ତୁମକୁ ମାଂସ ଖାଇବା ଉଚିତ କି ନୁହେଁ। ଶିକାରୀ ଭାବିଲା, ଏଥିରେ ମୋର କ'ଣ କ୍ଷତି ଅଛି? ଏହି କାହାଣୀଟି ଶୁଣିନିଏ, ମୋର ମନୋରଞ୍ଜନ ମଧ୍ୟ ହୋଇଯିବ ଏବଂ ପରେ ମୋତେ ଏହି ହରିଣର ମାଂସ ମଧ୍ୟ ମିଳିଯିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜ କାହାଣୀ ଆରମ୍ଭ କଲେ। ସେ କହିଲେ, ଥରେ ମଗଧ ରାଜ୍ୟରେ ଖାଦ୍ୟ ସଙ୍କଟ ଦେଖାଦେଲା। ଶସ୍ୟ ଉତ୍ପାଦନ ବହୁତ କମିଗଲା। ରାଜା ଚିନ୍ତିତ ହୋଇପଡ଼ିଲେ ଯେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ କରାନଯାଏ ତେବେ ରାଜକୋଷର ଅସଂରକ୍ଷିତ ଅନ୍ନ ମଧ୍ୟ ଶେଷ ହୋଇଯିବ। ସଙ୍କଟ ଆହୁରି ଭୟଙ୍କର ରୂପ ନେବ। ତେଣୁ ସମ୍ରାଟ ନିଜ ରାଜସଭାରେ ପଚାରିଲେ, ଦେଶର ଖାଦ୍ୟ ସମସ୍ୟା ଦୂର କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ? ସମସ୍ତ ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ଚାଉଳ, ଗହମ, ଆଳୁ ଇତ୍ୟାଦି ଫସଲ ଉତ୍ପାଦନ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେଗୁଡ଼ିକ ତେବେ ଯାଇ ମିଳେ ଯେତେବେଳେ ପ୍ରକୃତିର କୋପ ନଥାଏ। ଏଭଳି ପରିସ୍ଥିତିରେ କିଛି ବି ତ ଶସ୍ତା ହୋଇପାରିବ ନାହିଁ। ସେତେବେଳେ ଶିକାର କରିବାକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଭାବିଲେ ଯେ ଏହା ହିଁ ସବୁଠାରୁ ଭଲ ସୁଯୋଗ, କାହିଁକି ନା ମୁଁ ରାଜାଙ୍କ ଠାରୁ ପ୍ରଚୁର ଶିକାର କରିବା ପାଇଁ ଅନୁମତି ନେଇଯିବି। ସେ ସଭାରେ କହିଲେ, ମହାରାଜ, ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ। ଏଥିପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଯାଏ। ସମସ୍ତ ସାମନ୍ତ ଓ ମନ୍ତ୍ରୀ ଏହି କଥାକୁ ସମର୍ଥନ କଲେ, କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ଥିଲେ। ସମ୍ରାଟ ପଚାରିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣ କୌଣସି ମତ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ କହିଲେ, ମୁଁ ଏହା ମାନୁନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ। ତଥାପି ଏହି ବିଷୟରେ ମୁଁ ମୋର ବିଚାର ଆପଣଙ୍କ ସମ୍ମୁଖରେ ଆସନ୍ତା କାଲି ରଖିବି। ସେହି ରାତିରେ ହିଁ ପ୍ରଧାନମନ୍ତ୍ରୀ ମାଂସାହାରର ପ୍ରସ୍ତାବ ଦେଇଥିବା ସେହି ସାମନ୍ତଙ୍କ ଘରେ ପହଞ୍ଚିଗଲେ। ସାମନ୍ତ ଜଣକ ଏତେ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଘରେ ଦେଖି ଭୟଭୀତ ହୋଇଗଲେ। କୌଣସି ଅଘଟଣ ଆଶଙ୍କାରେ ସେ ଥରିବାକୁ ଲାଗିଲା। ପ୍ରଧାନମନ୍ତ୍ରୀ କହିଲେ, ସନ୍ଧ୍ୟା ସମୟରେ ମହାରାଜ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ବହୁତ ଗୁରୁତର। ରାଜବୈଦ୍ୟ କହିଛନ୍ତି ଯେ ଯଦି କୌଣସି ଶକ୍ତିଶାଳୀ ବ୍ୟକ୍ତିଙ୍କ ଶରୀରରୁ 2 ତୋଳା ମାଂସ ମିଳିଯାଏ ତେବେ ରାଜାଙ୍କ ପ୍ରାଣ ବଞ୍ଚିଯାଇପାରିବ। ଆପଣ ମହାରାଜଙ୍କର ସବୁଠାରୁ ବିଶ୍ୱାସ ପାତ୍ର, ତେଣୁ ଆପଣଙ୍କ ଠାରୁ ଯୋଗ୍ୟ ଆଉ କିଏ ହେବ?
ଏଥିପାଇଁ ଆପଣ ଯେତେ ମୂଲ୍ୟ ଚାହିଁବେ ମିଳିବ। ଆପଣ କହିଲେ ମୁଁ ଏହି କାମ ପାଇଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦେଇପାରେ। ବାସ୍ ଆପଣଙ୍କର ଇଚ୍ଛା କୁହନ୍ତୁ। ମୁଁ ଛୁରୀରେ ଆପଣଙ୍କ ହୃଦୟକୁ ଚିରି କେବଳ 2 ତୋଳା ମାଂସ ବାହାର କରିନେବି। ଏହା ଶୁଣି ସାମନ୍ତଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ସେ ଭାବିବାକୁ ଲାଗିଲେ, ଯଦି ଜୀବନ ହିଁ ନ ରହିବ ତେବେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ କ'ଣ କରିବି? ଆଉ ବଡ଼ ଜାଗିର ହିଁ କେଉଁ କାମରେ ଆସିବ? ସେ ତୁରନ୍ତ ଭିତରକୁ ଦୌଡ଼ିଗଲେ ଏବଂ ନିଜ ତିଜୋରିରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଲେ। ମୁଦ୍ରାଗୁଡ଼ିକ ଦେଇ ସେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ଧରି ବିକଳ ହୋଇ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଶ୍ରୀମନ୍ତ, ଆପଣଙ୍କର ଏହି 1 ଲକ୍ଷ ମୁଦ୍ରାରେ ମୁଁ ମୋ ତରଫରୁ ଆଉ 1 ଲକ୍ଷ ମୁଦ୍ରା ମିଶାଉଛି। ଏହି ପଇସା ନେଇ ଆପଣ ଅନ୍ୟ କୌଣସି ସାମନ୍ତଙ୍କ ହୃଦୟର ମାଂସ କିଣି ନିଅନ୍ତୁ, କିନ୍ତୁ ଦୟାକରି ମୋତେ ଜୀବନଦାନ ଦିଅନ୍ତୁ। ଏହି କଥା ସେମିତି ଅନ୍ୟ କାହାକୁ ଜଣା ନ ପଡ଼େ। ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଧାନମନ୍ତ୍ରୀ ସବୁ କିଛି ବୁଝି ସାରିଥିଲେ। ସେ ତାଙ୍କୁ ଆଉ ଟିକେ ମାନସିକ କଷ୍ଟ ଦେବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ଆଗକୁ କହିଲେ, ସାମନ୍ତ ମହୋଦୟ, ଆପଣ ଶରୀରରୁ ବହୁତ ବଳବାନ, ସେଥିପାଇଁ ରାଜବୈଦ୍ୟ ବିଶେଷ ଭାବରେ ଆପଣଙ୍କ ନାମ ହିଁ ନେଇଛନ୍ତି। ସାମନ୍ତ ନିଜକୁ ବିପଦରେ ପଡ଼ିଥିବା ଦେଖି ସେ ସେଠାରୁ ପଳାଇବାକୁ ପ୍ରସ୍ତୁତ ହେଉ ହେଉ ପୁଣି ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଗଲେ। ସେ ପ୍ରାର୍ଥନା କଲେ, ପ୍ରଧାନମନ୍ତ୍ରୀ, ମୁଁ ଏହାର ଯୋଗ୍ୟ ନୁହେଁ। ଯଦି ମୁଁ ଜୀବିତ ନ ରହିବି ତେବେ ପ୍ରଧାନମନ୍ତ୍ରୀ ପଦ କିମ୍ବା ରାଜସିଂହାସନ ମିଳିଲେ ମଧ୍ୟ ମୁଁ ତାହା କ'ଣ କରିବି? ଆପଣ ଚାହିଁଲେ ମୋର ସବୁ କିଛି ନେଇଯାଆନ୍ତୁ, କିନ୍ତୁ ମୋ ପ୍ରାଣ ନିଅନ୍ତୁ ନାହିଁ। ମୁଁ ମୋର ଏହି ପ୍ରାସାଦ ଏବଂ ସମସ୍ତ ଧନ ଆପଣଙ୍କୁ ସମର୍ପଣ କରୁଛି। ମୁଁ ରାତାରାତି ଏହି ରାଜ୍ୟ ଛାଡ଼ି ପଳାଇବି। ଏତିକି କହି ସେ ନିଜ ଘୋଡ଼ା ଆଡ଼କୁ ଦୌଡ଼ିଲେ ଏବଂ ଘୋଡ଼ା ଉପରକୁ ଚଢ଼ିବା ସମୟରେ ପ୍ରଧାନମନ୍ତ୍ରୀ ପଛରୁ ସ୍ୱର ଦେଲେ, ତୁମେ ନିଜ ପ୍ରାଣ ବିକଳରେ ନିଜ ପରିବାରକୁ ମଧ୍ୟ ଛାଡ଼ି ଚାଲି ଯାଉଛ? ସାମନ୍ତ କହିଲେ, ମୋ ପ୍ରାଣଠାରୁ ପ୍ରିୟ ମୋ ପାଇଁ ଆଉ କିଛି ନୁହଁ। ଯଦି ମୁଁ ହିଁ ନ ରହିବି ତେବେ ପରିବାର ନେଇ କ'ଣ କରିବି? ଜୀବନ ବଞ୍ଚିଗଲେ ମୁଁ କେଉଁଠି ବି ସୁଖରେ ରହିଯିବି। ଏତିକି କହି ସେ ଘୋଡ଼ା ଉପରକୁ ଡେଇଁ ପଡ଼ିଲେ। ସେ ଯିବାକୁ ହିଁ ବାହାରୁଥିଲେ। ପ୍ରଧାନମନ୍ତ୍ରୀ ଘୋଡ଼ାର ଲଗାମ ଧରି ପକାଇଲେ। ସେ ସାମନ୍ତକୁ କହିଲେ, ପଳାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆରାମରେ ନିଜ ଘରେ ରୁହନ୍ତୁ। ମୁଁ ଅନ୍ୟ କାହାର ବ୍ୟବସ୍ଥା କରୁଛି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଯିବା ପରେ ସାମନ୍ତଙ୍କ ଜୀବନରେ ଟିକିଏ ଆଶ୍ୱସ୍ତି ଆସିଲା, କିନ୍ତୁ ତାଙ୍କର ବ୍ୟାକୁଳତା କମି ନଥିଲା ଏବଂ ତାଙ୍କ ନିଦ ହଜିଯାଇଥିଲା। ଏହି ମୁଦ୍ରାଗୁଡ଼ିକୁ ନେଇ ପ୍ରଧାନମନ୍ତ୍ରୀ ଜଣ ଜଣ କରି ସମସ୍ତ ସାମନ୍ତଙ୍କ ଘରକୁ ଗଲେ ଏବଂ ସମସ୍ତଙ୍କ ଠାରୁ ରାଜାଙ୍କ ପାଇଁ ହୃଦୟର 2 ତୋଳା ମାଂସ ମାଗିଲେ, କିନ୍ତୁ କେହି ବି ପ୍ରସ୍ତୁତ ହେଲେ ନାହିଁ। ସମସ୍ତେ ନିଜ ଜୀବନ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଏହିପରି ଭାବରେ ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିନେଲେ। ତାପରେ ସକାଳ ହେବା ପୂର୍ବରୁ ସେ ନିଜ ପ୍ରାସାଦକୁ ଫେରି ଆସିଲେ। ସମସ୍ତେ ଏହା ଜାଣିବାକୁ ଚାହୁଁଥିଲେ ଯେ ରାଜା ସୁସ୍ଥ ଅଛନ୍ତି କି ନାହିଁ। ସମସ୍ତେ ରାଜବୈଦ୍ୟଙ୍କୁ ଖୋଜୁଥିଲେ, କାରଣ ତାଙ୍କଠାରୁ ହିଁ କିଛି ସୂଚନା ମିଳିପାରନ୍ତା। ପ୍ରଧାନମନ୍ତ୍ରୀ ସୈନିକମାନଙ୍କୁ ଆଦେଶ ଦେଇଥିଲେ ଯେ ପର୍ଯ୍ୟନ୍ତ ମହାରାଜ ରାଜସଭାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କୌଣସି ସାମନ୍ତକୁ ପ୍ରାସାଦ ବାହାରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ରାଜା ନିଜର ପୂର୍ବ ପରିଚିତ ଶୈଳୀରେ ସଭାକୁ ଆସିଲେ ଏବଂ ନିଜ ସିଂହାସନରେ ଆସି ବସିଲେ। ସମସ୍ତ ସାମନ୍ତ ଦେଖିଲେ ଯେ ରାଜା କେଉଁଠି ହେଲେ ବି ଅସୁସ୍ଥ ଜଣାପଡ଼ୁନାହାନ୍ତି। ତାଙ୍କର କିଛି ବି ହୋଇନାହିଁ। ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ମିଛ କହିଥିଲେ। ପ୍ରତ୍ୟେକ ସାମନ୍ତଙ୍କ ମନରେ ଏହି ଚିନ୍ତା ଚାଲିଥିଲା, କିନ୍ତୁ କେହି ବି ଅନ୍ୟ କାହାକୁ କିଛି କହୁନଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ରାଜା ପଚାରିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା ସବୁ କାହା ପାଇଁ ଏବଂ କେଉଁଠୁ ଆସିଲା? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, 2 ତୋଳା ମାଂସ ପାଇଁ ହିଁ ଏହି ବିପୁଳ ଧନରାଶି ଏକତ୍ରିତ ହୋଇଛି, କିନ୍ତୁ ମାଂସ ମିଳିଲା ନାହିଁ। ନିଜର ପ୍ରାଣ ରକ୍ଷା ପାଇଁ ସାମନ୍ତମାନେ ଏହି ମୁଦ୍ରା ସବୁ ଦେଇଛନ୍ତି। ଏବେ ଆପଣ ନିଜେ ବିଚାର କରନ୍ତୁ, ମାଂସ କେତେ ଶସ୍ତା। ରାଜାଙ୍କୁ ସବୁ କଥା ବୁଝା ପଡ଼ିଗଲା। ସେ ପ୍ରଜାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ଅନୁରୋଧ କଲେ ଏବଂ ରାଜାଙ୍କ ଅନ୍ନ ଭଣ୍ଡାରରୁ ଶସ୍ୟ ବାହାର କରି ଶ୍ରମିକମାନଙ୍କୁ ଦିଆଗଲା। ସେ ତୁରନ୍ତ ପୁଷ୍ଟିକର ପନିପରିବା ଚାଷ କରିବା ପାଇଁ ଦେଶରେ ଆଦେଶ ଦେଲେ। ସେହି 1 କୋଟି ସ୍ୱର୍ଣ୍ଣ ମୁଦ୍ରାକୁ ଏହି କାର୍ଯ୍ୟ ପାଇଁ ଏବଂ ଶ୍ରମିକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଗଲା। ଏହାଦ୍ୱାରା ଶାଗ ପରିବା ବହୁତ ଶୀଘ୍ର ଉତ୍ପାଦନ ହେଲା, ଯାହାଦ୍ୱାରା ପ୍ରଜାଙ୍କ କଲ୍ୟାଣ ହେଲା। ତେଣୁ ସାଙ୍ଗମାନେ, ଜୀବନର ଏହି ମୂଲ୍ୟ ଭଗବାନ ଶ୍ରୀକୃଷ୍ଣ ଆମକୁ ଏହି କାହାଣୀ ମାଧ୍ୟମରେ ବୁଝାଇବାକୁ ଚାହୁଁଛନ୍ତି ଯେ ଆମେ ଏହା ନ ଭୁଲିବା ଉଚିତ ଯେ ଯେପରି ଆମକୁ ନିଜ ପ୍ରାଣ ପ୍ରିୟ, ସେହିପରି ପ୍ରତ୍ୟେକ ଜୀବକୁ ମଧ୍ୟ ନିଜ ପ୍ରାଣ ପ୍ରିୟ ଅଟେ। ନିଜ ହୃଦୟ ସଦୃଶ ଅନ୍ୟର ହୃଦୟର ଅବସ୍ଥା ବୁଝିବା ଉଚିତ। ଯଦି ସଂସାରର ବନ୍ଧନରୁ ମୁକ୍ତି କରିବା ଯୁକ୍ତିଟି ସଠିକ୍ ହୋଇଥାନ୍ତା, ଯଦି ଜୀବ ହତ୍ୟା କରିବାକୁ ଜୀବକୁ ସଂସାର ବନ୍ଧନରୁ
ମୁକ୍ତ କରିବାର ଉପାୟ ହୋଇଥାନ୍ତା, ତେବେ ଅତ୍ୟାଚାରୀମାନଙ୍କ ଦ୍ୱାରା କରାଯାଉଥିବା ନରସଂହାର ମଧ୍ୟ ଗ୍ରହଣୀୟ ହୋଇଥାନ୍ତା। ସେମାନେ ମଧ୍ୟ ଏହି ଯୁକ୍ତି ଦେଇପାରନ୍ତି ଯେ ସେମାନେ ମଣିଷମାନଙ୍କୁ ଜୀବନର କଷ୍ଟରୁ ମୁକ୍ତି ଦେଇଛନ୍ତି। ଯଦି ସେହି ଜୀବ ପାଇଁ ତା'ର ଜୀବନ ବୋଝ ହୋଇଥାନ୍ତା, ତେବେ ସେ ବି କେବେ ବି ନିଜ ପ୍ରାଣ ବଞ୍ଚାଇବା ପାଇଁ ସଂଘର୍ଷ କରିନଥାନ୍ତା, ଆପଣଙ୍କ ଠାରୁ ଦୌଡ଼ି ପଳାଉନଥାନ୍ତା। କିନ୍ତୁ ସେମାନଙ୍କୁ ପ୍ରାଣ ହରାଇବାକୁ ପଡ଼େ। ଯେଉଁ ଜୀବମାନଙ୍କୁ ମାରି ଆପଣ ଖାଉଛନ୍ତି ସେମାନଙ୍କୁ ତ ପ୍ରାଣ ବଞ୍ଚାଇବାର ସୁଯୋଗ ମଧ୍ୟ ମିଳେ ନାହିଁ। ବର୍ବରତା କେବଳ ସେଠାରେ ନଥାଏ ଯେଉଁଠି ମଣିଷର ରକ୍ତ ବୋହେ। ବର୍ବରତା ତାହାକୁ କୁହାଯାଏ ମଧ୍ୟ ଯେଉଁଠି ନିଜ ସ୍ୱାର୍ଥ ପାଇଁ କୌଣସି ନିରୀହ ଜୀବର ହତ୍ୟା କରାଯାଏ। ଆମେ ଶେଷ ସମୟରେ ଜୀବନ ସାରାର ପାପରୁ ମୁକ୍ତି ପାଇଁ ସାରା ଜୀବନ ସତ୍କର୍ମ କରିବାକୁ ଚେଷ୍ଟା କରୁ, କିନ୍ତୁ ଆମେ ଏହା ଭୁଲି ଯାଉ ଯେ ଯେତେବେଳେ ସେହି ଜୀବଟି ଆମ ପାଇଁ କଟାଗଲା ଏବଂ ଆମ ପାଇଁ ଛଟପଟ ହେଲା, ତା'ର ଅଭିଶାପ ଆମକୁ କେବଳ ଏହି ଜୀବନରେ ନୁହେଁ ବରଂ ପରବର୍ତ୍ତୀ ଜୀବନ ପର୍ଯ୍ୟନ୍ତ ଛାଡ଼େ ନାହିଁ। ପରମାତ୍ମାଠାରୁ ଏହି ଜ୍ଞାନ ପାଇ ଶିକାରୀ ଜଣକ ସମ୍ପୂର୍ଣ୍ଣ ରୂପରେ ବଦଳିଗଲା ଏବଂ ତାକୁ ସଦ୍ଜ୍ଞାନ ପ୍ରାପ୍ତି ହେଲା। ଶିକାରୀ ଭଗବାନଙ୍କ ଆଗରେ ହାତ ଯୋଡ଼ି ସେଠାରୁ ଚାଲିଗଲା ଏବଂ ସେ ଶପଥ ନେଲା ଯେ ସେ ଦିନ ସାରା ଜୀବନରେ କେବେ ବି କାହାକୁ କୌଣସି ଆଘାତ ପହଞ୍ଚାଇବ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ।